ଆଜି ସକାଳୁ ଉଠି ଦେଖିଲା ବେଳକୁ ବହୁତ ଜୋରସେ ବର୍ଷା ହେଉଥିଲା ଆଉ ମନଟା ବି ସେଇ ଅନୁସାରେ ଫିକା ପଡ଼ିଗଲା। କ'ଣ ପାଇଁ ଜାଣିଛନ୍ତି? ଆଗକୁ ଜଣେଇବି। ତ ଫାର୍ଷ୍ଟ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲି। ଆଉ ଏବେ ମୁଁ କହୁଛି କ'ଣ ପାଇଁ ମୋ ମନ ଦୁଃଖ ଥିଲା। ଆଜି ଥିଲା ସାବିତ୍ରୀ ବ୍ରତ, ତ ଆମେ ମନ୍ଦିର ଯିବାର ଥିଲା। ବର୍ଷା ବି ବହୁତ ଜୋରସେ ହେଉଛି, ତ ସେଥିପାଇଁ ମୁଁ ଆଗେ ଫାର୍ଷ୍ଟ କ'ଣ କଲି ନା ଘରେ ପୂଜା କରିଦେଲି ଠାକୁରଙ୍କୁ। ଆଉ ଘରେ ପୂଜା କରିସାରିକି ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଆଉ ଆପଣମାନେ ଦେଖୁଛନ୍ତି ନା କେତେ ଜୋରସେ ଖରା ଆସିଲାଣି? ଦେଖନ୍ତୁ, ବର୍ଷା ଛାଡ଼ିକି କେତେ ଜୋରସେ ଖରା ଆସିଲାଣି। ଆଉ ମନଟା ବି ବହୁତ ହି ଖୁସି ହେଇଗଲା। ଭଗବାନ ତ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଚାଲିଲୁ ଆମେ ମନ୍ଦିର। ମନ୍ଦିରରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ କେତେ ସାରା ଭିଡ଼। କ'ଣ ପାଇଁ ଜାଣିଛନ୍ତି ନା? ଏଠି ହେଉଛି ଗୋଟିଏ ମନ୍ଦିର ଯେଉଁଠିକି ସାବିତ୍ରୀ ବ୍ରତ ପୂଜା ହୁଏ, ଆଉ ସମସ୍ତେ ଏଠିକି ଆସନ୍ତି ପୂଜା କରିବା ପାଇଁ, ତ ସେଥିପାଇଁ ଢେର ସାରା ଭିଡ଼ ହୋଇଥାଏ। ତ ଚାଲିଲୁ ଭିଡ଼ ଭିତରେ। ବାବା ଆଉ ଆନଭିର ୱେଟ୍ କରିଥିଲେ ମୋତେ ଫାଙ୍କା ଜାଗାରେ, ଆଉ ମୁଁ ଚାଲିଲି ପୂଜା କରିବା ପାଇଁ। ପୂଜା କରିସାରିକି ଆସିଲା ବେଳକୁ ଦେଖନ୍ତୁ ଏଠି କେତେ ଭିଡ଼ ମନ୍ଦିର ଭିତରକୁ ଯିବା ପାଇଁ। ଯାହା ବି ହଉ, ମନ୍ଦିର ଭିତରକୁ ଗଲି, ଠାକୁରଙ୍କୁ ଦର୍ଶନ କରିକି ଆସିଲି। ଆଉ ଏଠି ଦେଖନ୍ତୁ ଆନଭି କେତେ ଖୁସି ହେଇଯାଉଛି ଲୋକକୁ ଦେଖିକି, ଖାଲି ବୁଲୁଛି, ଜମା ବି ଧରା ଦେଉନି। ଆଉ ଏଠି ତା'ର ଢେର ସାରା ସାଙ୍ଗ ବି ମିଳିଗଲେ, ଆଉ ସେ ତାଙ୍କ ସହିତ ବହୁତ ସାରା ଖେଳିଲା। ଦେଖୁନାହାନ୍ତି କେତେ ହ୍ୟାପି ଅଛି। ଛୁଆଙ୍କର ଏମିତି ଖୁସି ଦେଖିକିନା ବହୁତ ହି ଶାନ୍ତି ଲାଗୁଛି। ତାପରେ ଆମେ ଦୁଇ ଜଣ ଫଟୋ ଉଠେଇଲୁ ଆଉ ଘରକୁ ଆସିଗଲୁ। ଘରକୁ ଆସିକି ଯେଉଁ ଶାଢ଼ୀଟା ମୁଁ ପୂଜା କରିଥିଲି ତାକୁ ପିନ୍ଧିଦେଲି, ତାପରେ କିଛି ଭିଡ଼ିଓ ବନେଇଦେଲି। ରହିଲି, ବାଏ ବାଏ।